ପକ୍ଷୀପୁର ନାମରେ ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ଗୋଟିଏ ବୁଢ଼ା ଚିଲ ରହୁଥାଏ। ଓହୋ, ଆଉ କେତେ ଦିନ ଏମିତି ଉପାସ ରହିବି? ମୁଁ ତ ବୁଢ଼ା ହେଲାଣି, ଆଉ ଖାଦ୍ୟ ସଂଗ୍ରହ କରିବାକୁ ଯାଇପାରୁନାହିଁ। ଲାଗୁଛି ଆଉ ଅଳ୍ପ କିଛି ଦିନ ପରେ ଶୁଖି ଶୁଖି ମରିଯିବି। ଆଉ କେତେ ଦିନ ଏଇ ଫଳମୂଳ ଖାଇ ରହିବି? ମୋତେ କିଛି କରିବାକୁ ପଡ଼ିବ। ଯାଉଛି ଯିବି। ଆର ପାଖ ଜଙ୍ଗଲରେ ରହୁଥିବା ଚିଲ ଭାଇ ମୋତେ ନିଶ୍ଚୟ କିଛି ବୁଦ୍ଧି ଦବ। ଏହାପରେ ଚିଲ ଆର ପାଖ ଜଙ୍ଗଲକୁ ଉଡ଼ି ଚାଲିଲା। ସେ ସେଠି ଚିଲ ଭାଇ ପାଖରେ ପହଞ୍ଚିଲା। ଆରେ ଚିଲ, ତୁ ତ ବହୁତ ଦିନ ପରେ ମୋ ବସାକୁ ଆସିଛୁ। କ'ଣ କିଛି କାମ ଥିଲା କି? କ'ଣ କହିବି ଚିଲ ଭାଇ, ମୁଁ ତ ବୁଢ଼ା ହେଲାଣି, ଏବେ ଆଉ ଖାଦ୍ୟ ସଂଗ୍ରହ କରିବାକୁ ଯାଇପାରୁନି। ଆଉ ଏ ଫଳମୂଳ ଖାଇ କେତେ ଦିନ ବଞ୍ଚିବି? ଆଉ ସେଥିପାଇଁ ମୁଁ ତୁମ ପାଖକୁ ଆସିଛି। ଆରେ ଏଇ ସାମାନ୍ୟ କଥା ପାଇଁ ତୁ ଏତେ ଦୂର ଉଡ଼ିକିରି ଆସିଛୁ? ହଉ ରହ, ମୁଁ ତୋତେ ଗୋଟିଏ ବଢ଼ିଆ ଉପାୟ ବତେଇବି। ନେ ନେ, ଏଇ ଶୁଆ ମାଂସ ଟିକେ ଖା, ତାପରେ ମୁଁ ତୋତେ ଗୋଟିଏ ବଢ଼ିଆ ଉପାୟ ବତେଇବି। ଏହାପରେ ବୁଢ଼ା ଚିଲ ଶୁଆ ମାଂସ ଖାଇଲା। ଚିଲ ଭାଇ, ମୋର ତ ଖାଦ୍ୟ ଖିଆ ସରିଲା, ଏବେ କୁହ କ'ଣ ଉପାୟ ଅଛି? ଚିଲ ତା କାନରେ କିଛି କହିଲା। ବୁଢ଼ା ଚିଲ ବହୁତ ଖୁସି ହୋଇଗଲା ଏବଂ କହିଲା, ଆରେ ବା ଚିଲ ଭାଇ, ତୁମେ ତ ବଢ଼ିଆ ଉପାୟ କହିଛ। ହଉ, ମୁଁ ଏବେ ଯାଉଛି। ଆରେ ରହ ରହ, ମୋ କଥା ଆଉ ଟିକେ ଶୁଣ। ଆଉ କ'ଣ କଥା ଅଛି ଯେ? ଆରେ ତୁ ଟିକେ ଏ କାମ ବହୁତ ଧ୍ୟାନର ସହ କରିବୁ। ଆଉ ଯଦି ଧରା ପଡ଼ିଯାଉ, ତତେ ସେମାନେ ନିଶ୍ଚୟ ମାରିଦେବେ। ଓହୋ ଚିଲ ଭାଇ, ତୁମେ ଏଥିପାଇଁ ଜମା ବି ବ୍ୟସ୍ତ ହୁଅନି। ମୁଁ ଜାଣିଛି ମୋତେ କ'ଣ କରିବାକୁ ପଡ଼ିବ। ବୁଢ଼ା ଚିଲ ସେଠୁ ନିଜ ଜଙ୍ଗଲକୁ ଆସିଲା। ଏମିତି ସେ ଦିନ କଟିଲା। ପରଦିନ ସକାଳ ହେଲା। ବୁଢ଼ା ଚିଲ ଜଙ୍ଗଲରେ ରହୁଥିବା ଚଢ଼େଇମାନଙ୍କ ପାଖକୁ ଗଲା। ସେଠି ଦେଖିଲା ସବୁ ଚଢ଼େଇମାନେ ନିଜ ନିଜ ବସାରେ ଉପସ୍ଥିତ ଅଛନ୍ତି। ସେ ଜାଣିଶୁଣି ମୁଣ୍ଡ ବୁଲେଇ ହେବା ଅଭିନୟ କରି ସେହି ଜାଗାରେ ପଡ଼ିଲା। ଆରେ ଟିକି ଚଢ଼େଇ, ଦେଖ ଦେଖ, ଗୋଟେ ଚିଲ ତଳେ ଆସି ପଡ଼ିଲା। ଆରେ ସିଏ ପଡ଼ୁ, ତୁମର କ'ଣ ଅଛି? ସିଏ ତ ଆମ ଚଢ଼େଇମାନଙ୍କୁ ମାରି ଖାଉଥିଲା। ଭଲ ହେଇଛି, ସେ ତଳେ ପଡ଼ି ମରିଯାଉ। ଆରେ ଟିକି ଚଢ଼େଇ, ତୁ ଏମିତି କ'ଣ କହୁଛୁ? ଚାଲ ଆମେ ତାକୁ ସାହାଯ୍ୟ କରିବା। ଆରେ ନା ନା, ତୁ ତାକୁ ଜମା ବି ସାହାଯ୍ୟ କରନା। ସେ ଭଲ ହୋଇଗଲା ପରେ ତୋରି ଛୁଆକୁ ପ୍ରଥମେ ଖାଇବ। ତୋର ସବୁବେଳେ ବିପରୀତ କଥା। ଆସିଲୁ, ତାକୁ ଆମେ ସାହାଯ୍ୟ କରିବା। ଶୁଆ ବାରମ୍ବାର କହିବାରୁ ଟିକି ଚଢ଼େଇ ତା କଥାକୁ ଭାଙ୍ଗି ପାରିଲା ନାହିଁ ଏବଂ ଦୁଇ ଚଢ଼େଇ ଆସି ଚିଲ ପାଖରେ ପହଞ୍ଚିଲେ। ଶୁଆ ବୁଢ଼ା ଚିଲ ମୁହଁରେ ପାଣି ଛାଟିଲା ଏବଂ ଚିଲ ଉଠି ଛିଡ଼ା ହେଲା। ଧନ୍ୟବାଦ ପିଲେ, ତୁମେ ଆଜି ନଥିଲେ ମୁଁ ମରିଯାଇଥାନ୍ତି। ଆରେ ଚିଲ ମଉସା, ତୁମେ କୁଆଡ଼େ ଯାଉଥିଲ? ଦେଖିଲ କେତେ ଜୋରରେ ତୁମ ମୁଣ୍ଡ ବୁଲେଇ ହୋଇ ଆସି ତଳେ କଚାଡ଼ି ହୋଇ ପଡ଼ିଲ। ଯଦି କିଛି ଓଲଟା ସିଧା ହୋଇଥାନ୍ତା, ତାହେଲେ କ'ଣ ହୋଇଥାନ୍ତା? ଆରେ ପିଲେ, ମୁଁ ତ ବୁଢ଼ା ହେଲାଣି, ଆଉ ଠିକ୍ ସେ ଉଡ଼ି ମଧ୍ୟ ପାରୁନି। କ'ଣ କରିବି? ଯାଉଥିଲି ଖାଦ୍ୟ ସଂଗ୍ରହରେ, ଆଉ ଏଇଠି ଆସି ପଡ଼ିଲି। ମୁଁ ତ ଆଉ ଚଢ଼େଇ ମାଂସ ଖାଉନି, ଏବେ ଫଳମୂଳ ଖାଉଛି। ଆଉ ଏଠି ତ ତୁମେ ଜାଣିଥିବ, ପାଖାପାଖିରେ କୌଣସି ଜାଗାରେ ଫଳ ନାହିଁ। ତେଣୁ ମଉସା, ତୁମେ ଆଉ ଫଳ ପାଇଁ ଯାଅ ନାହିଁ। ତୁମେ ଟିକିଏ ଅପେକ୍ଷା କର, ମୁଁ ଏଇ ସଙ୍ଗେ ସଙ୍ଗେ ଯାଇ ମୋ ବସାରୁ କିଛି ଫଳ ଆଣି ତୁମକୁ ଦଉଛି। ଶୁଆ ସଙ୍ଗେ ସଙ୍ଗେ ଉଡ଼ିଯାଇ ତା ବସାରୁ କିଛି ଫଳ ଆଣି ଚିଲକୁ ଦେଲା। ଚିଲ ମିଛ ଅଭିନୟ କରି ତାଙ୍କ ଆଗରେ ଫଳ ଖାଇବାକୁ ଲାଗିଲା। ଆରେ ମଉସା, ତୁମେ ଆଉ ଏ ଖରା ବେଳେ କାହିଁକି ଆଗକୁ ଯିବ? ଆସ, ଏଇ ପାଖରେ ଗୋଟିଏ ବସା ଅଛି, ତୁମେ ସେଇଠାରେ ରହିବ। ଆଉ ଆମେ ତୁମ ପାଇଁ ପ୍ରତିଦିନ ଫଳ ଆଣି ତୁମକୁ ଖାଇବାକୁ ଦବୁ। ଆରେ ପିଲେ, ତୁମେମାନେ କେତେ ଭଲ। ଅଜଣା ଚଢ଼େଇ ହେଲେ ମଧ୍ୟ ତୁମେ ମୋର କେତେ ଯତ୍ନ ନେଉଛ। ଟିକି ଚଢ଼େଇ ମନେ ମନେ ଭାବୁଥାଏ। ଦେଖ ଶୁଆ, ତୁ କିଛି ଠିକ୍ କରୁନୁ। ଇଏ ଚିଲ ଆମ ସବୁ ଚଢ଼େଇମାନଙ୍କୁ ଦିନେ ନା ଦିନେ ଅସୁବିଧାରେ ପକେଇବ। ଏହାପରେ ସେହି ଚିଲ ସେହି ଚଢ଼େଇମାନଙ୍କ ସାଥିରେ ମିଶି ପାଖ ବସାରେ ରହିଲା। ସେମାନେ ପ୍ରତିଦିନ ବୁଢ଼ା ଚିଲକୁ କିଛି ନା କିଛି ଫଳମୂଳ ଦେଇ ଯାଆନ୍ତି। ସେମାନେ ସେଠୁ ଯିବା ପରେ ବୁଢ଼ା ଚିଲ ସେହି ଫଳଗୁଡ଼ିକୁ ନେଇ ଅନ୍ୟ ଏକ ଜାଗାରେ ଫୋପାଡ଼ି ଦେଇ ଆସେ। ଦିନକର ଘଟଣା। ଦିନେ ଶୁଆ
ଏବଂ ଟିକି ଚଢ଼େଇ ବୁଢ଼ା ଚିଲ ପାଖକୁ ଆସିଲେ। ଆରେ ପିଲେ, ଏତେ ସକାଳୁ କାହିଁକି ଆସିଛ? ମଉସା, ଆମେ ଟିକେ ଦୂରକୁ ଯାଉଛୁ। ଆଉ ବର୍ଷାରେ ଆମ ଛୁଆ ଅଛନ୍ତି, ତୁମେ ତାକୁ ଟିକେ ଜଗିଥିବ। ଆମେ ଏଇ ଗଲୁ ଆଉ ଏଇ ଆସିଲୁ। ଆରେ ପିଲେ, ଏଇ ସାମାନ୍ୟ କଥା ପାଇଁ ତୁମେ କହିବାକୁ ଆସିଛ? ତୁମ ପିଲା କ'ଣ ମୋ ପିଲା ନୁହେଁ? ଯାଅ, ତୁମେ ନିଶ୍ଚିନ୍ତ ହୋଇ ତୁମ କାର୍ଯ୍ୟରେ ଯାଅ। ଏହାପରେ ଦୁଇ ଚଢ଼େଇ ନିଜ କାର୍ଯ୍ୟରେ ଉଡ଼ି ଚାଲିଗଲେ। ଯାଅ ରେ ପିଲେ ଯାଅ, ଏବେ ଦେଖ ମୁଁ କ'ଣ କରୁଛି। ଦୁଷ୍ଟ ଚିଲ ସଙ୍ଗେ ସଙ୍ଗେ ଯାଇ ଶୁଆର ଛୁଆକୁ ମାଡ଼ି ବସି ଖାଇଦେଲା। ଏହି ସବୁ ଦୃଶ୍ୟ ଦୂରରେ ରହି ଗୋଟିଏ ନୀଳ ଚଢ଼େଇ ଦେଖୁଥିଲା। ଆହା, ଦେଖ ଏ ବୁଢ଼ା ଚିଲର ସେମାନେ କେତେ ଯତ୍ନ ନେଉଛନ୍ତି। ଆଉ ଏ ବୁଢ଼ା ଚିଲ ଆଜି ତାଙ୍କରି ଛୁଆକୁ ଖାଇଦେଲା। ମୁଁ ଏବେ କ'ଣ କରିବି? ମୁଁ ଯଦି ସେଠାକୁ ଯାଏ, ସେ ଦୁଷ୍ଟ ଚିଲ ମୋତେ ମଧ୍ୟ ଆକ୍ରମଣ କରିବ। ତାଙ୍କ ମା ଆସିଲେ ମୁଁ ତାଙ୍କୁ ସବୁ କଥା କହିବି। ସନ୍ଧ୍ୟା ହେବାକୁ କିଛି ସମୟ ବାକି ଥାଏ। ଶୁଆ ଏବଂ ଟିକି ଚଢ଼େଇ ନିଜ ବସାକୁ ଫେରିଲେ। ଶୁଆ ଦେଖିଲା ତାର ଛୁଆ ସେଠି ନାହିଁ। ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ଆରେ, ମୋ ଛୁଆ କୁଆଡ଼େ ଗଲା? ଲାଗୁଛି ସେ ବୋଧେ ଚିଲ ମଉସା ପାଖରେ ଅଛି। ସେ ଚିଲ ପାଖକୁ ଗଲା ଏବଂ କହିଲା, ଚିଲ ମଉସା, ମୋ ଛୁଆ କୁଆଡ଼େ ଗଲା? ଆରେ, ତୋ ଛୁଆ ତ ସେଇ ବସାରେ ଥିଲା। ମୁଁ ତ ଏଇଠାରେ ବସୁ ବସୁ ମୋତେ ଟିକିଏ ଆଖି ଲାଗିଯାଇଥିଲା। ସେ କୋଉଠି ଥିବ ଦେଖ, ସେଇଠି କୋଉଠି ଖେଳୁଥିବ। ଶୁଆ ଚିଲଠାରୁ ଏକଥା ଶୁଣି ତାର ଚିନ୍ତା ବଢ଼ିଗଲା। ସେ ଟିକି ଚଢ଼େଇ ପାଖକୁ ଗଲା। ଆରେ ଟିକି ଚଢ଼େଇ, ମୋ ଛୁଆ ଏଇ ବସାରେ ଥିଲା। ଆଉ ଚିଲ ମଉସାକୁ ମୁଁ ଜଗେଇ ଦେଇ ଯାଇଥିଲି। ହେଲେ ସେ ଏବେ କହୁଛି ସେ ସେଇଠି କୋଉଠି ଖେଳୁଥିବ। ମୁଁ ତାକୁ ଦେଖିନି। ମୁଁ ଭଲ ଭାବେ ଜାଣିଛି ସେଇ ଚିଲ ହିଁ ତାକୁ ମାରି ଖାଇ ଦେଇଥିବ। ତୁ ମୋ କଥା ଜମା ବି ବିଶ୍ୱାସ କରିବୁନୁ। ଚାଲ, ଆମେ ତାକୁ ମିଶି ଖୋଜିବା। ଯଦି ଆମକୁ ମିଳିଯିବ ତାହେଲେ ତ ଭଲ କଥା। ଶୁଆ ବହୁତ କାନ୍ଦିବାକୁ ଲାଗିଲା। ସେହି ସମୟରେ ନୀଳ ଚଢ଼େଇ ତା ପାଖକୁ ଆସିଲା ଏବଂ ଘଟିଥିବା ଘଟଣା ବିଷୟରେ ଶୁଆକୁ ସବୁ କଥା କହିଲା। ଶୁଆ, ମୁଁ ତତେ ପ୍ରଥମରୁ ହିଁ କହିଛି ଯେ ସେ ବୁଢ଼ା ଚିଲକୁ ତୁ ସାହାଯ୍ୟ କରନା। ହେଲେ ତୁ ତାକୁ ସାହାଯ୍ୟ କଲୁ, ପୁଣି ତାକୁ ଆଣି ଏଇ ପାଖ ବସାରେ ରଖିଲୁ। ଦେଖିଲୁ ଏବେ କ'ଣ ହେଲା? ଶୁଆ ଏକଥା ଶୁଣି ପୁରା ରାଗିଗଲା। ନା, ମୁଁ ତାକୁ କେବେ ବି ଛାଡ଼ିବିନି। ଯେ ମୋ ଛୁଆକୁ ମାରିଛି, ମୁଁ ବି ତାକୁ ନିଶ୍ଚୟ ମାରିବି। ଆରେ ରହ ରହ, ମୁଁ ବି ତୋ ସାଥିରେ ଅଛି। ଦେଖିଲୁ ଶୁଆ, ତୁ ତାର କେତେ ଯତ୍ନ ନେଉଥିଲୁ ଆଉ ତାକୁ ରହିବା ପାଇଁ ବସା ମଧ୍ୟ ଦେଲୁ। ଶେଷରେ ସେ ତୋରି ଛୁଆକୁ ଆଗ ଖାଇଲା। ଏହାପରେ ତିନି ଚଢ଼େଇ ଚିଲ ପାଖକୁ ଗଲେ। ଆରେ ଶୁଆ, ତୁ କ'ଣ ତୋ ଛୁଆକୁ ପାଇଲୁ? ଶୁଆ ଚିଲର ମିଛ ଅଭିନୟ ଆଗରୁ ଜାଣିଥିଲା। এই ଚଢ଼େଇମାନେ ଚିଲ ଉପରେ ଆକ୍ରମଣ କଲେ ଏବଂ ତାକୁ ମାରିଦେଲେ। ସାଙ୍ଗମାନେ, ଆପଣମାନେ ବି ମନେ ରଖନ୍ତୁ, କେବେ ଦୁଷ୍ଟ ଲୋକକୁ ସାହାଯ୍ୟ କରିବେ ନାହିଁ। ଯଦି ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏମିତି ଷ୍ଟୋରି ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।